হে গাটি মোর লক্ষ্মণ পালি নাটি যাহার পরিবেশ যার সুন্দর সবুঠ শোভা মো মা মন্দির পশ্চিম মুন্ডে যার গাঁর টেক রখিছি সদা পাশে জগিয়া মোর ফুল ঠাকুরাণী না বহি অছি ফুল পরি সে কমল তা ডরিরে আমি সভিয়ে বন্ধা পর কেনু হে আমর ছোট গাঁটি কিন্তু দিয়ে বড় সন্দেশ এটি অছি একতা আউ মধ্য অছি ভাইচারা ও সদ্ভাব গাঁর সবু কথারে সবু যুবক বন্ধু মানে সে রাজনীতির উদ্ধার রয়ে গিয়ে রাজনীতি সে দি চার দিন পাঁচ দিন কোন গলা নগলা অলা কথা সেটা ছাড়দেলে সমস্ত আমি গোটে পরিবার পরি আমি চলুন আমার গাঁর গোটে এমিতি ভাইচারা আছে যাকি লোকমান আমার অসুবিধা সুবিধা পড়লে যা হলে কি সমস্ত অসুবিধা সুবিধার সমস্ত একাঠি হুম ভাই ভাই যেমি আমি ভাই ভৌণী সমস্ত সম্পর্ক সেমি সম্পর্ক অছি সমস্ত সুখরে যেত সাথী হুম দুঃখে তা বেশি সাথী হয়ে তাকে মানে এবং মানসিক শারীরিক এবং এবং আর্থিক মানে সাহায্য করে লোক সবু প্রকার তাঁর দুর্বল কার্য করে আমি একতা রজুরে বাঁধি হয়েছু সে হাই মো গাঁর গর্ব গৌরব পুরাণ উপনিষদরে কুহযাই বসুধৈব কুটুম্বকম অর্থ এই বসুধরে যে বসবাস করছেন সমস্তে গোটিয়ে কুটুম্ব ভলি গোটিয়ে পরিবার ভলি এই কথাকু মর্মে মর্মে বুঝিছেন এই গাঁর বাসিন্দা মানে অর্থ এইটি একতা বজায় রয়েছে সমস্তে গোটিয়ে সুতরে বাঁধি হয়েছেন ভিন্ন ভিন্ন পরিবার হয়ে থাইপারে কিন্তু গাঁটা গোটিয়ে পরিবার ভলি চলুছেন জনক সুখরে সমস্তে সুখী হচ্ছেন জনক দুঃখরে সমস্তে দুঃখী হচ্ছেন আজি মু অছি গঞ্জাম জেলা পোলসরা ব্লক বুড়িশুনি গ্রাম পঞ্চায়েত অন্তর্গত লক্ষ্মণপল্লি গাঁরে পোলসরা বুগুড়া মুখ্য রাস্তা কড়ে গাঁটিয়ে গাঁর না লক্ষ্মণপল্লি বাস করতে পাখাপাখি দুইশহর ঊর্ধ্ব পরিবার সমস্তে কিন্তু চলতে গোটিয়ে পরিবার ভি গাঁ সবুলে থাকে শান্ত প্রায় বাসিন্দা রাজশ্রী পলাশী পরিবার এটি যে যাহার কামরে ব্যস্ত হলে ভল মন্দ ও সুখ দুঃখে সমস্তে হয়ে যাতে একাঠি কারণ গাঁরে রয়েছে ঐক্য ভাব লক্ষ্মণপল্লি জনকল্যাণ যুবক সঙ্গে হেউ অবা গ্রাম্য পরিষদ কিংবা রাজশ্রী বলাশী সমাজ সমস্ত একতা রজ্জুরে বন্ধা সেপাই তো এই গাঁর গরিমা স্বতন্ত্র আমার কৌশি লোক রাতে অধরে যদি চারদিন তেল গোটে পিলাকে এক্সিডেন্ট হয়ে গেল আমি পিলা পাখে শুণু শুণু কোড়িটা মোটর সাইকেল তিরিশ চাল পিলা মেডিকাল যাই যা সেবা করার কথা তা পাখে পয়সা থাও ন থাও আমার সবু যুব বন্ধু মানে যেত যা যারে শুনলে পাখে আগে তা পয়সা পত্র ভাল মন্দ আরেঞ্জমেন্ট করে বা ঔষধ পত্র কিনি তাকে সেবা করে দিয়ে আসছেন দরকার বলে ব্রহ্মপুর মতো গাড়ি ভড়া করে যাই আসছেন এবে দুইটা লোকের এক্সিডেন্ট গোড় ভাঙি যাই আমার যুব বন্ধু মানে চালিশ যুব জনকল্যাণ যুব সব পিলা মানে চালিশ পচাশ পিলা ব্রহ্মপুর যাই আসছেন আজ্ঞা নিজ হাতর খরচ করি এটা আমার গাঁর একতা এটা আমি সেপাই গাঁরে গর্বিত মো গাঁর মো জাতি ভাই মানুষ নিয়ে সমস্ত সহ ভাইচার সম্পর্ক বাঁধি নেই সমস্ত মো পরিষদ সংখলিত করে রাখিছি মোর গাঁর কলা সংস্কৃতি ঠার আরম্ভ করে প্রত্যেক ক্ষেত্রে উন্নতি পরিলক্ষিত হয়েছি সমাজ অধোগতিরে নিশা মূল কারণ এখন বুঝিছেন লক্ষ্মণপল্লি বাসিন্দা তেমন গাঁরে মদ ব্যান কেবল এটি নুহে শান্তি বজায় রাখা গুরুত্ব দিকে বাসিন্দা কিছু বি কন্দল দেখা দেলে গাঁ মুরবী মানক দ্বারা হি করা যায় সমাধান প্রকারান্তরে কহিলে গাঁরে দরকার পড়েনি খাকি বাবু উপস্থিতি গাঁরে আপনার দেখবে ভ্রষ্টাচার দুর্নীতি তা সহ মদ ব্যাপার বড় বড় লাগিছে কিন্তু আমার গাঁরে সেসবুর আমি মিটিং মাধ্যমে তার সমূল বিনাশ করছু তা সহ যে কোনসি গন্ডগোল হলে বি তার আপোষা বুঝাপড়া করা সহ আমি কোনসি পরিস্থিতিতে পুলিশর দ্বারস্থ হোক না গাঁর যেতে সুর পড়ছু সমাধান করা চেষ্টা করছু আমার ভাইচারা নিয়ে সমস্তে গাঁ মদ বন্ধ মদ কে পিঁতি না আমার গাঁরে খেল সার খেল বি বন্ধ মদ প্রায় আমার চাশ পচাশ বর্ষ আমার গাঁরে মদ বন্ধ আমার গাঁ বহু শান্তিপূর্ণ ভাবে আমি বসি যেকোন সমস্যা আসলে সমাধান করে পড়ছু মদ খেল জুয়া এইসব আমার কিছু না আসি কেস মধ্যে পুলিশ থানা বর্তমান সুদ্ধা যাই না নামই নৃসিংহ চরণ অনাদি পরম কারণ যাহার
ପୁରା ଗାଁ ଇଷ୍ଟଦେବୀ ଫୁଲ ଠାକୁରାଣୀଙ୍କ ପାଖରେ ସମର୍ପିତ। ମାଆଙ୍କୁ ବେଶ ମାନନ୍ତି ସମସ୍ତେ। ଲକ୍ଷ୍ମଣପଲ୍ଲି ଗାଁ ସତେ ଯେମିତି ଗୋଟିଏ ପରିବାର। ଗାଁରେ ସନ୍ତାନଟିଏ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, ଯଦି କାହାର ବିୟୋଗ ହୁଏ ସମସ୍ତେ ଦୁଃଖୀ ହୁଅନ୍ତି। ନାହିଁ ଜାତି ଧର୍ମର ବାଛ ବିଚାର, କିଛି ବି କନ୍ଦଳ ହେଲେ ଗାଁ ଭିତରେ ହିଁ ହୋଇଯାଏ ଆପୋଷ ସମାଧାନ ଓ ନ୍ୟାୟ ମିଶାପ। ଆମ ଗାଁରେ ଗୋଟେ ଏମିତି ଭାଇଚାରା ଅଛି ଯାହାକି ଲୋକମାନଙ୍କର ଆମର ଅସୁବିଧା ସୁବିଧା ପଡ଼ିଲେ ଯାହା ହେଲେ କି ବି ସମସ୍ତଙ୍କର ଅସୁବିଧା ସୁବିଧାରେ ସମସ୍ତେ ଏକାଠି ହୁଅନ୍ତି। ମାନେ ମଲା କାର୍ଯ୍ୟ ହଉ ନହେଲେ ଭୋଜି କାର୍ଯ୍ୟ ହଉ, ସାର୍ ପୋଲିସ ତ କେହି ଆସନ୍ତିନି ଆମ ଗାଁକୁ, କେ ସମସ୍ତଙ୍କର ସବୁ ସହଯୋଗ ଅଛନ୍ତି। କ'ଣ ପାଇଁ ଆମର ଏଠି ଆସିବେ ତ ଆସିବେ, ସବୁ ସମାଧାନ ହେଇସାରୁଛି ଆଉ। କେତେ ବର୍ଷ ହେଲା ଏ ଗାଁରେ ଅଛ? 70 ବର୍ଷ। 70 ବର୍ଷରେ ଗାଁକୁ କେମିତି କ'ଣ ଦେଖିଛ? କେବେଠୁ ଏମିତି ସମସ୍ତେ ମିଳିମିଶି ଚଳୁଛନ୍ତି? ହଁ ସବୁ ଭଲରେ। ଯାହା ଯିଏ କଲେ ହେଲେ ମଧ୍ୟ ଆଜି ଲୋକମାନଙ୍କ ସାହାଯ୍ୟ, ସମସ୍ତେ ସାହାଯ୍ୟ ସବୁ ଇଏ କରିଛନ୍ତି। ଲକ୍ଷ୍ମଣପଲ୍ଲି ଗାଁର ଆଉ ଏକ ବିଶେଷତ୍ଵ ହେଲା ଏଠାରେ ଶବ୍ଦ ପ୍ରଦୂଷଣ ମନା, ମାନେ ଗାଁରେ ବ୍ୟାନ୍ ଡିଜେ ସାଉଣ୍ଡ। ଏହା ହିଁ ଖୋରାକ ଯୋଗାଇଛି ଗ୍ରାମ୍ୟ କଳାର ବିକାଶ କ୍ଷେତ୍ରରେ। ସେଥିପାଇଁ ଆତ୍ମପ୍ରକାଶ କରିଛି ଏକ ସିଂହବାଦ୍ୟ ଗ୍ରୁପ। ଗାଁ ଓ ଗାଁ ବାହାରେ ବିବାହ, ବ୍ରତ ତଥା ମାଙ୍ଗଳିକ କାର୍ଯ୍ୟରେ ଏମାନେ ବାଦ୍ୟ ପରିବେଷଣ କରନ୍ତି। ଆମ ଗାଁରେ ଯେଉଁ ଡିଜେର ପ୍ରଦୂଷଣ ଯେହେତୁ ସାଉଣ୍ଡର ପ୍ରଦୂଷଣ ବେଶୀ ହେବାରୁ ଆମ ଗାଁରେ ସାହି ଭାଇ, ଆମ ସାରା ଗାଁ ଲୋକ ସମାଜକୁ ନେଇକରି ଆମର ଡିଜେ ବନ୍ଦ ହେଲା ଗାଁରେ। ଯେହେତୁ ମୁଁ ନିଜେ ଗୋଟେ ଅନୁମାନ କଲି ଯେ ଡିଜେ ତ ବନ୍ଦ ହେଲା, ତାକୁ ନେଇକି ଆମର ବାଦ୍ୟଯନ୍ତ୍ରରେ ମୁଁ କିଛି କରିବାକୁ ଚାହିଁଲି। ଯେହେତୁ ଆମ ଗାଁରେ କିଛି ଉନ୍ନତି ହେବ, ମାନେ ଗାଁକୁ ଅନ୍ୟ ଡିଜେ ଆସିବାର ନାହିଁ, କିନ୍ତୁ ବାଦ୍ୟଯନ୍ତ୍ର ମୁଁ ନିଜେ କରିବି ଗାଁରେ। ଗାଁରେ କିଛି ହେଲା, ବାହାର ଲୋକ ମଧ୍ୟ ଆସି ଆମର ଡିଜେ ନ ନେଇ ଆମର ସିଂହବାଦ୍ୟ ଗ୍ରୁପ୍କୁ ନେଇକରି ଆମର ବହୁତ ବାହାର ଆଡ଼ୁ କିଛି ଆମେ ଇନକମ୍ ବି କଲୁ। ଶୃଙ୍ଖଳା ଭିତରେ ବି ଗ୍ରାମବାସୀଙ୍କ ଅଳ୍ପ ଦୁଃଖ ରହିଛି ଗାଁ ପୋଖରୀକୁ ନେଇ, କାରଣ 7-8 ବର୍ଷ ଧରି ଏହାର ହୋଇନି ପୁନରୁଦ୍ଧାର। ନୀଳପଦ୍ମରେ ଭର୍ତ୍ତି ଏହି ପୋଖରୀକୁ ନେଇ ଗ୍ରାମବାସୀ ଅନେକ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଏହା କେବେ ପୂରଣ ହେବ ତାକୁ ହିଁ ଅପେକ୍ଷା। ଆମେ ଏଇଟାକୁ ଆଦର୍ଶ ପୋଖରୀ କରିବୁ, ଏଠି ପାର୍କ ଫାର୍କ ଭଳି ସିଷ୍ଟମ କରିବୁ, ଡଙ୍ଗା କରିବୁ, ଲୋକମାନଙ୍କ ମନୋରଞ୍ଜନ ପାଇଁ। ଆମର ଏ ଟାଉନ୍ ଭିତରେ ସୁବିଧା କିଛି ନାହିଁ ପୋଲସରା ଟାଉନ୍ରେ, ତ ଆମେ ଭାବୁଛୁ ଏଇ ପୋଲସରା ନିକଟତମ ଲୋକମାନେ ଆସି ବସିପାରିବେ, ଟାଇମ୍ ସମୟ ଯେଉଁ ତାଙ୍କର ବିରକ୍ତ ସମୟଟା କି ରେଷ୍ଟ ନେଇପାରିବେ। ଏଇଠି ପୁଲିଂ ମାନେ ଆମର ପୁଲିଂ ସିଷ୍ଟମ କରୁ, ପ୍ଲସ୍ ଫୁଲ ଫୁଲ ଗଛ ଲଗେଇବୁ, ପାର୍କ ଟାଇପ୍ର କରିବୁ। ସ୍ୱପ୍ନ ଦେଖିଛୁ କ'ଣ କରିବୁ? ଆମେ ତ ଗାଁ ସାରା ସବୁ ସ୍ୱପ୍ନ ଦେଖିଛୁ, ତ ସ୍ୱପ୍ନଟା କେବେ ପୁରା ହବ ଆମେ ବି ଜାଣିପାରୁନୁ। 7 ବର୍ଷ ହେଲା ପୁନରୁଦ୍ଧାର ଦେଖିବି, ଆଉ ଏହା ତ ଆମ ଗାଁର ପୁନରୁଦ୍ଧାର କରିବା ପାଇଁ ବିଧାନ ଗାଁର ସମ୍ମାନ ଗାଁର ଟେକ ଏଇ ଆମ ମୂଳ ମନ୍ତ୍ର, ଏଇ ଗାଁରେ ନେଇ ଜନ୍ମ, ଏଇ ଗାଁରେ ନେଇ ଜନ୍ମ ଧନ୍ୟ ଜୀବନ ମୋର, ଏଇ ଗାଁଟି ମୋର, ଏଇ ଗାଁଟି ମୋର। ବୁଢ଼ୀଶୁଣୀ ପଞ୍ଚାୟତ ଅଧୀନରେ ଲକ୍ଷ୍ମଣପଲ୍ଲି ଗାଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଅଛି ବୁଢ଼ୀଶୁଣୀ। ପଞ୍ଚାୟତରେ ଲୋକସଂଖ୍ୟା ପାଖାପାଖି 2500ରୁ ଅଧିକ। ବୁଢ଼ୀଶୁଣୀ, କୋଠଳି, ଲକ୍ଷ୍ମଣପଲ୍ଲି ଭଳି ଗାଁକୁ ନେଇ ଏହି ପଞ୍ଚାୟତ। ୱାର୍ଡ ସଂଖ୍ୟା 12। ପଞ୍ଚାୟତ ବାସିନ୍ଦାଙ୍କ ମୁଖ୍ୟ ବ୍ୟବସାୟ ଚାଷବାସ। ଜମି ଉର୍ବର, ପାଣିର ମଧ୍ୟ ଅଭାବ ନାହିଁ, କାରଣ ଗାଁ କଡ଼େ କଡ଼େ ଯାଇଛି ବାଘୁଆ ନଦୀ। ତେବେ ଲୋକଙ୍କ ମୁଖ୍ୟ ଭରସା ସାଜେ କଞ୍ଚନ ଦେଇ ପୋଖରୀ। 5 ଏକରରୁ ଅଧିକ ଆୟତନରେ ଥିବା ପୋଖରୀ ପାଣି ମଡ଼ାଇ ଲୋକେ ଫଳାନ୍ତି ସୁନାର ଫସଲ। ଆଜି କିନ୍ତୁ ନିଜର ସତ୍ତା ହରାଇବାକୁ ବସିଛି କଞ୍ଚନ ଦେଇ ପୋଖରୀ। ଦଳ ମାଡ଼ି ଯାଇଛି, ଧୀରେ ଧୀରେ ପୋତି ହୋଇଗଲାଣି ପୋଖରୀକୁ। ପାଣି ଆସିବା ରାସ୍ତା ବନ୍ଦ, କିନ୍ତୁ ପାଣି ଯିବା ରାସ୍ତା ମୁକୁଳା, କାରଣ ପୋଖରୀ ହୁଡ଼ରେ ଯେଉଁ ବନ୍ଧ ବନ୍ଧା ଯାଇଛି ତାହା ଭାଙ୍ଗି ଯାଇଥିବାରୁ ପାଣିକୁ ରୋକାଯାଇପାରୁନି। ବୁଢ଼ୀଶୁଣୀ ଗ୍ରାମ ପଞ୍ଚାୟତର କୃଷକମାନଙ୍କର ଭରସା କଞ୍ଚନ ଦେଇ ହଜ, କିନ୍ତୁ ଏହା ଭାଙ୍ଗିରୁଜି ଯାଇଥିବାରୁ ଲୋକମାନଙ୍କୁ ପାଣି ପର୍ଯ୍ୟାପ୍ତ ହେଉନାହିଁ। ଦିନେ ଏହି ପୋଖରୀରେ ମାଛ ଚାଷ ହେଉଥିଲା, ଲକ୍ଷ ଲକ୍ଷ ଟଙ୍କାର ନିଲାମ ହେଉଥିଲା, ପଞ୍ଚାୟତକୁ ରାଜସ୍ୱ ଆସୁଥିଲା। ଆଜି କିନ୍ତୁ ଲକ୍ଷ୍ମୀ ଛଡ଼ା ହୋଇଯାଇଛି, ପାଣି ବି ଭଲ ଭାବରେ ରହୁନି। ବୁଢ଼ୀଶୁଣୀ ଗ୍ରାମ ପଞ୍ଚାୟତରେ ଅଧିକାଂଶ ଲୋକ ଚାଷୀ ପରିବାରର ଏବଂ ଚାଷ ବ୍ୟବସାୟ ବାଡ଼ି କରି ସେମାନଙ୍କର ଜୀବନ ଅତିବାହିତ କରନ୍ତି।
କିନ୍ତୁ ଏଠାରେ ଚାଷୀମାନେ କେତେ ଖୁସିରେ ଅଛନ୍ତି, ଜମିକୁ ପାଣି କେତେ ପର୍ଯ୍ୟାପ୍ତ ହେଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗୁଡ଼ିଶୁଣୀର କିଛି ଚାଷୀ ଆମ ସହିତ ଅଛନ୍ତି। ମଉସା, କହିବେ ଯେ ଆପଣ ଚାଷବାସ କରନ୍ତି, ସବୁ ଠିକ୍ଠାକ୍ ଚାଲିଛି ନା କ'ଣ ଅସୁବିଧା ହେଉଛି? ଅସୁବିଧା ଅଛି, ପାଣିର ଅସୁବିଧା କ'ଣ? ଏ ବନ୍ଧ ଯେଉଁ ତିଆରି କରୁଛନ୍ତି କଣ୍ଟ୍ରାକ୍ଟରମାନେ, ସବୁ କାଚା କାମ କରିଦେଉଛନ୍ତି, କାଚା କାମ କରିଦେବାରୁ ଏ ପାଣି ଫଟେଇକିରି ପଳାଉଛି, ବୁଝିଲ? ଆଉ ଅଳ୍ପ ଟିକେ କେଉଁ ଚଷା ଖୋଲିବ ବୋଲେ ସେ ପାଣି ଅନ୍ୟ ବାଟେ ମଧ୍ୟ ଲିକ୍ କରି ପାଣି ପଳାଉଛି, ପାଣି ପଳେ ଚଷା ଟିକେ ଅସୁବିଧା ଏକା। କୁହାଯାଏ ବୁଢ଼ୀଶୁଣୀ ପଞ୍ଚାୟତର ଭାତ ହାଣ୍ଡି ହେଉଛି କଞ୍ଚନ୍ଦି ହଜ, କିନ୍ତୁ ଆଜି ଏ ହଜ ଲୋକଙ୍କର କାମରେ ଆସୁନି ଏବଂ ଚଷାମାନେ ମଧ୍ୟ ଉପକୃତ ହେଉନାହାନ୍ତି। ପ୍ରକୃତରେ କ'ଣ ଅସୁବିଧା ହେଉଛି? ପାଣି ଏବେ ବ୍ୟବସାୟ ହେଇକି 80-90 ଘଣ ଚଣାଇକି ମାଣ୍ଡିଆକି ଧାନ ଯାହା କରିଛନ୍ତି ଲୋକ ଖରା ଦିନ ବ୍ୟବସାୟ, ପାଣି ହବ କି? ପାଣି ହବ ପାଣି ହେଲେ ପାଣିଟା ଠିକ୍ ଯଦି ଭଣ୍ଡଟା ମରାମତ କରିଛେ, ପାଣିଟା ବେନି ଯୋଗୁଁ ହେଇ ରହିଲା ବର୍ଷା ଦିନେ ପାଣି ଗୋଟେ କିନାଳର ପାଣି ଚାଲିବ ନଦୀ ଅଙ୍କଟ ଘର ହିତ। ଆଉ ଚାଷୀମାନଙ୍କୁ ପାଣି ଥିଲେ ତ ବ୍ୟବସାୟଟା ବାଡ଼ି ଭଲ ମନ୍ଦ କରିବେ। ବାଘୁଆ ଡ୍ୟାମ୍ରୁ ଯେଉଁ ମେନ୍ କେନାଲ ଅଛି ସେଥିରୁ ପାଣି ଆସୁଛି, ପାଣି ଆସିକି ଏଥିରେ ଷ୍ଟକ୍ ହେଇ ରହୁଛି, ଏ ଇଣ୍ଟାର ଆମର ଦୁଇ ଖଣ୍ଡ ଗାଁର ୟା ଉପରେ ଡିପେଣ୍ଡ କରି ଚାଷୀମାନେ ଚଳୁଛନ୍ତି। କିନ୍ତୁ ଏଥିରେ କ'ଣ ହେଉଛି, ଆର ଯେଉଁ ମେନ୍ କେନାଲ ଅଛି ଅନିକଟ ଅଛି ସେ ଭାଙ୍ଗିଯାଇଛି, ଭାଙ୍ଗିଯିବା ଫଳରେ ସେ ଆଉ ଷ୍ଟକ୍ ହେଇ ରହିପାରୁନି, ଯେଉଁଫଳରେ ପାଣି ଓଭରଫ୍ଲୋ ହେଇ ଚାଲିଯାଉଛି, ଆଉ ବର୍ତ୍ତମାନ ରବି ଫସଲ କି କୌଣସି ପ୍ରକାର ଫସଲ ହେଇପାରୁନି। ଅଙ୍କ ଉଦ୍ଧାର ନାଁରେ ହଲିଉଡ଼ ଚାଲିଛି, କେନାଲ ସଫା ନାଁରେ ହଲିଉଡ଼ ଚାଲିଛି, ଆଉ ଖାଲି ହଲିଉଡ଼ ଶାସକ ଆଉ ପ୍ରଶାସକ ଏମାନଙ୍କର ଗୋଡ଼ାଣିଆରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ ଚାଷୀଙ୍କର ପ୍ରକୃତ ଉନ୍ନତି ହେଇପାରୁନି, ଚାଷୀ କେମିତି ପାଣି ପାଇବେ ତା ଉପରେ ଫୋକସ୍ ଦିଆ ପାରିବେ। ନୂଆ ନୂଆ ଡ୍ୟାମ୍ ତିଆରି ହେଉଛି, କିନ୍ତୁ ଯେଉଁ ଏଇଠି ଆମର 80 ଏକର ଜମି ତା ଉପରେ ଅଛି ହଜଟା, ତା ଉପରେ ଧ୍ୟାନ ଦିଆ ହେଇପାରୁନି। ଖରାଦିନରେ ଆମର ଯେଉଁ ଫସଲ ସବୁ ହେଉଛି ଆମର ବନ୍ଧ ସାଇଡ଼୍ରେ, ସେଥିପାଇଁ ହେଲେ କ୍ୱାଣ୍ଟିଂ ରହୁଛି ଫସଲ ପାଇଁ, ପାଣି ଯାହା ହେଲେ ଟିକିଏ ସରିବ ନିହାତି ବନ୍ଧରୁ। ଆଉ ବନ୍ଧ ଖନନ ପାଇଁ ହେଲେ ଆମେ NHS ପ୍ରୋଜେକ୍ଟରୁ ବି ମଧ୍ୟ ଦେଇଛୁ, ସିଏ ଆସିବ, ଆସିଲେ ନିଶ୍ଚିତ ଭାବେ ହେବ। ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇବା ସରକାରଙ୍କ ଦାୟିତ୍ୱ। ଗୁଡ଼ିଶୁଣୀରେ ଆମେ ଦେଖିଥିଲୁ କେଉଁଠି ନା କେଉଁଠି ପାଣି ଯୋଗାଣରେ ରହିଛି ତ୍ରୁଟି, କାରଣ ଏବେ ବି ଲୋକେ ନଳକୂପ ଓ ବ୍ୟକ୍ତିଗତ ବୋରୱେଲ୍ ଉପରେ ଭରସା କରୁଛନ୍ତି। ଗାଁର ସବୁ ୱାର୍ଡକୁ ଜଳ ଯୋଗାଣ କରାଯାଇ ନାହିଁ। ଏଇଟା ପାଣିର ଅସୁବିଧା ଯୋଗୁଁ ବର୍ତ୍ତମାନ ଖାଇବା ଅସୁବିଧା ଯୋଗୁଁ ବହୁତ ବନେଇଛି, ଏବେ ପାଣି ସପ୍ଲାଏ ଯେ ପାଣି ସପ୍ଲାଏ ସବୁ ଠିକ ଆସିନି, ତେଣୁକରି ଆମେ ବନେଇକରି ଆମେ ବାଧ୍ୟ କ'ଣ କରିବୁ। 8-9 ୱାର୍ଡକୁ ଆଜି ପାଣିର ସଫିସିଏଣ୍ଟ ପାଣି, 4 ୱାର୍ଡ ପାଇଁ କାମ ଚାଲିଛି। ଆମର ଗୋଠଳି ବୁଢ଼ୀଶୁଣୀ ଭିତରେ 2 ପାଣିର ଟିକେ ଅସୁବିଧା ଅଛି, କିନ୍ତୁ ଏହି ଗୋଟେ 10 ଭିତରେ ତା'ର ସବୁ ସଫିସିଏଣ୍ଟ ସମସ୍ତେ ଯେମିତି ପାଣି ପାଇବେ ଆମେ ତା'ର ତଦାରଖ ରଖିବୁ। କେବଳ ଗାଁକୁ ନୁହେଁ, ସ୍କୁଲକୁ ମଧ୍ୟ ପାଣିର ଅଭାବ। ଶିକ୍ଷାର ମାନ ବୃଦ୍ଧି ପାଇଁ ଗାଁ ଗାଁରେ ରହିଛି ବିଦ୍ୟାଳୟ। ବୁଢ଼ୀଶୁଣୀରେ ଥିବା ଏହି UP ସ୍କୁଲରେ କିନ୍ତୁ ପିଲା ମରୁଡ଼ି, ଯେତିକି ବି ପିଲା ପଢ଼ୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ସୁବିଧା ନାହିଁ। ପାନୀୟ ଜଳଟା ବିଶେଷ ଅସୁବିଧା ହେଉଛି, ମୁଁ ଏଇଟା ବାରମ୍ବାର ଆମର ଉଚ୍ଚ ପଦସ୍ଥ ଅଧିକାରୀ BDO ଏମାନଙ୍କୁ ଜଣେଇଲିନି, କିନ୍ତୁ ସମସ୍ତେ କହୁଛନ୍ତି ହଁ ବ୍ୟବସ୍ଥା ହବ ହବ ଏବେ ମଧ୍ୟ ହବ ବୋଲି ମୁଁ ଶୁଣୁଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର କିଛି ଫଳାଫଳ ମୁଁ ଜାଣିପାରିନି। ଆଉ ଗୋଟେ ଡିଲାପଡ଼ ବିଲ୍ଡିଂ ଗୋଟେ ଅଛି ରୁମ୍ଟେ, ସେଇଟାକୁ ମୁଁ ବାରମ୍ବାର ଲେଖିଲିଣି, ହେଲେ ମଧ୍ୟ ସେ ଡିଲାପଡ଼ ବିଲ୍ଡିଂଟାକୁ କିଏ କରିବାର ଇଏ କରୁନାହାନ୍ତି। ଗୋଟିଏ ବିକଶିତ ପଞ୍ଚାୟତ ସେତେବେଳେ ଆମେ କହିପାରିବା ଯେତେବେଳେ ଗୋଟିଏ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୌଳିକ ସୁବିଧା ସବୁକିଛି ଆଭେଲେବୁଲ୍ ଥିବ ବା ହାତ ପାହାନ୍ତରେ ମିଳିପାରୁଥିବ। ବର୍ତ୍ତମାନ ବୁଢ଼ୀଶୁଣୀ ପଞ୍ଚାୟତରେ ମୁଁ ଯାହା ଦେଖିଲି ଯେ ଗୋଟିଏ କମ୍ପାଉଣ୍ଡ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର 2 ରହିଛି, ଏମ୍ଇ ସ୍କୁଲ ରହିଛି, ହାଇସ୍କୁଲ ମଧ୍ୟ ରହିଛି। ଆଜି ଆମେ ପଞ୍ଚାୟତ ପ୍ରତିନିଧିରେ ପରଖିବା ବୁଢ଼ୀଶୁଣୀ ପଞ୍ଚାୟତରେ ଶିକ୍ଷାର ମାନ କେମିତି ରହିଛି, ପିଲାମାନଙ୍କ ପାଇଁ ଶୈକ୍ଷିକ ବାତାବରଣ କେମିତି ରହିଛି। ବୁଢ଼ୀଶୁଣୀ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା କେମିତି ଅଛି ତାହା ଆମକୁ ପରଖିବାର ଥିଲା। ଗୋଟିଏ ସ୍ଥାନରେ ରହିଛି ଅଙ୍ଗନବାଡ଼ିର 2 କେନ୍ଦ୍ର, ଅପର ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ। ଶତାଧିକ ବିଦ୍ୟାର୍ଥୀ ଏଠାରେ ପାଠ ପଢ଼ୁଛନ୍ତି, କିନ୍ତୁ ଅନୁଭବ ହେଲା ଏଠାରେ ଶୈକ୍ଷିକ ବାତାବରଣ ନାହିଁ। ସ୍କୁଲର ନିର୍ଦ୍ଦିଷ୍ଟ ପାଚେରୀ ନାହିଁ, ଶ୍ରେଣୀଗୃହ ଜରାଜୀର୍ଣ୍ଣ। ଏ ହେଉଛି ବୁଢ଼ୀଶୁଣୀ ଗୋଠଳି ଉଚ୍ଚ ବିଦ୍ୟାଳୟ। 8ମ, 9ମ ଓ 10ମ ଶ୍ରେଣୀ ପିଲା ଏଠାରେ ପଢ଼ନ୍ତି, କିନ୍ତୁ ଶ୍ରେଣୀଗୃହ ରହିଛି ମାତ୍ର 2, ଯାହା ବି ଅଛି ତାହା ଗାଈ ଗୁହାଳଠାରୁ କମ୍ ନୁହେଁ। ଦୁର୍ବଳ ଓ କଣା ଟିଣ ଭଙ୍ଗା ଚେୟାର ଟେବୁଲ, ଏଥିରେ ହିଁ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ଆମ ସ୍କୁଲରେ ଶୌଚାଳୟ ନାହିଁ, ଆଉ ଆମେ ଏଠି ବହୁତ ଗରମରେ ଟିଣ ଘରେ ବସୁଛୁ। ଏଠି ମଧ୍ୟାହ୍ନ ଭୋଜନର ସୁବିଧା ମଧ୍ୟ ହୋଇପାରୁନାହିଁ।
ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଜନ୍ତୁତା ଆସି ଆମର ହଇରାଣ ହେଉଛୁ। ଟିଣ ଘରେ ଖରା ହେଲେ ଅଧିକ ଗରମ ଲାଗୁଛି, ଫ୍ୟାନ୍ ବି ଲାଗୁନି। ବର୍ଷା ହେଲେ ପାଣି ଗଳୁଛି, ଆମେ ସାଇଜରେ ବସିପାରୁନୁ ବି, ସାଉଣ୍ଡ ବି ଅଧିକ ହେଉଛି, ଆମେ ପାଠ ପଢ଼ି ପାରୁନୁ। ବର୍ଷା ହେଲେ ପାଣି ଗଳୁଛି, ଏପଟେ ଜନ୍ତୁତା ଆସୁଛନ୍ତି, ବାଉଣ୍ଡ୍ରି ନାହିଁ, ଘର ନାହିଁ, ଟିଣ ଘର ଆଉ ବାଉଣ୍ଡ୍ରି ନାହିଁ, ନେଟେନ୍ ମାଥର ନାହିଁ। ଆଗରୁ ପଞ୍ଚାୟତରେ ହାଇସ୍କୁଲ ନଥିଲା, ଏଠିକାର ପିଲା ଚଣ୍ଡିପୁର ସ୍କୁଲ ଉପରେ ନିର୍ଭର କରୁଥିଲେ। 1998 ମସିହାରେ ସ୍ଥାପନ ହେଲା ସ୍କୁଲ। 20 ବର୍ଷ ପରେ ମଧ୍ୟ ହାଇସ୍କୁଲର ନିଜସ୍ୱ କୋଠା ନାହିଁ, ଯେହେତୁ ବ୍ଲକ ଗ୍ରାଣ୍ଡ ସ୍କୁଲ, ତେଣୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବିଦ୍ୟାର୍ଥୀ। ବହୁତ କୁହାବୋଲା ପରେ ସ୍ଥାନୀୟ ବିଧାୟକ ସ୍କୁଲ କୋଠା ପାଇଁ କିଛି ଅନୁଦାନ ଦେଇଥିଲେ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। କ'ଣ କରିବା ଆଜ୍ଞା, ଦେଖନ୍ତୁ ଆମେ ତ ବ୍ଲକ ଗ୍ରାଣ୍ଡ ସ୍କୁଲ, ଆଉ ଦୀର୍ଘ 20 ବର୍ଷ ଖଟିବା ପରେ ଯାହା କିଛି ଅନୁଦାନ ସରକାରଙ୍କ ମିଳିଲା, ଆଉ ସ୍କୁଲର ଅବସ୍ଥା ବି ଦେଖିଲେ, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଆମର ସ୍ଥାନୀୟ ବିଧାୟକ ଆସିଲେ, ତାଙ୍କ ଦୟାରୁ ଯାହା କିଛି ଗୁଡ଼ା ସବୁ ହେଇଛି, ପୁନାଧୁନା ହେଲେ ଟିକେ ଦେଇଛନ୍ତି। ଆଉ ଦେଖୁଛନ୍ତି ସବୁ ଦେଖିଲେ କୌଣସି ପ୍ରକାର ବିଜୁଳି ସୁବିଧା ନାହିଁ, ପାଇଖାନା ନାହିଁ, ତାପରେ ବାଉଣ୍ଡରୀ ୱାଲ୍ ବି କିଛି ନାହିଁ, ପିଲା ବି ଅସୁରକ୍ଷିତ ମନେ କରୁଛନ୍ତି। 5 ଲକ୍ଷ କ'ଣ ଦେଇଛନ୍ତି ବୋଲି କହୁଥିଲେ, କିନ୍ତୁ ଆମେ ବିଡ଼ିଓଙ୍କୁ ପଚାରୁଥିଲେ, ସେ କହିଥିଲେ କାହିଁ ଆସିନି ତ ପଇସା, ଆସିଲେ କରିବା ବୋଲି କହୁଥିଲେ। ଏମିତି ଆଉ ଦୁଃଖରେ କଷ୍ଟରେ ଆଗା ସାର୍ ସ୍କୁଲ ଚଳେଇଛୁ ଆଉ। କେବଳ ଥିଓରିରେ ଚାଲିଛି ପିଲାଙ୍କ ଶିକ୍ଷା, ବୌଦ୍ଧିକ ବିକାଶ ଓ ପ୍ରାକ୍ଟିକାଲ ପାଇଁ ନାହିଁ କୌଣସି ବିକଳ୍ପ। ସୁବିଧା ଅସୁବିଧା ଭିତରେ କେମିତି କ'ଣ ସ୍କୁଲକୁ ଚଳେଇ ଚାଲିଛନ୍ତି ଶିକ୍ଷକ। ଆମ ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ନାହିଁ କି ବିଜ୍ଞାନଗାର ନାହିଁ, ଆମର ଲାଇବ୍ରେରୀ ନାହିଁ। ଆମକୁ କମ୍ପ୍ୟୁଟର ଓ କମ୍ପ୍ୟୁଟର ଶିଖିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଆମେ ଶିଖିପାରୁନାହିଁ। ଆମେ ପଢ଼ିବାରେ ବହୁତ ଇଚ୍ଛା ଥିଲେ ମଧ୍ୟ ଆମକୁ କୌଣସି ସୁବିଧା ମିଳିପାରୁନାହିଁ। ଫାଇନାନ୍ସିଆଲି ଭେରି ଭେରି ୱିକ୍ କହିଲେ ଚଳେ, କିଛି ବି ନାହିଁ, କୌଣସି ପ୍ରକାର ଅନୁଦାନ ନାହିଁ। ଆଉ ଶିକ୍ଷକ ପେଟକୁ ତ ମଧ୍ୟ ଭଲରେ ଦାନା ମିଳୁନି, ଏସବୁ ଜିନିଷ କୁଆଡ଼େ ସରକାର ଦେବ। ଡ୍ରେସ୍ ବି ଆସୁଛି, ଗୋଟାଏ ବର୍ଷ କ'ଣ ଆସିଗଲା, ତାପରେ 2 ବର୍ଷ ହେଲା ପିଲାମାନଙ୍କ ଡ୍ରେସ୍ ନାହିଁ। ପାଠପଢ଼ାକୁ ଛାଡ଼ିଲେ ସ୍କୁଲ ପାଇଁ ଓ ଗାଁ ପାଇଁ ଆଉ ଏକ ଅସୁବିଧା ହେଲା, ବାହ୍ୟ ମଳତ୍ୟାଗ। କାରଣ ଏବେ ବି ଗାଁରେ ପାଇଖାନା ଅପେକ୍ଷା ରାସ୍ତାକଡ଼ ଓ ପୋଖରୀ ହୁଡ଼ରେ ମଳତ୍ୟାଗ ଅଭ୍ୟାସ ବଦଳି ନାହିଁ, ଫଳରେ ଗାଁର ସ୍ୱଚ୍ଛତା ଠପ୍ ହୋଇଯାଇଛି। ବର୍ତ୍ତମାନ ସାରା ଓଡ଼ିଶାରେ ବାହ୍ୟ ମଳମୁକ୍ତ ଗାଁ ବୋଲି ପୋଷ୍ଟର ମରାଯାଇଛି, କିନ୍ତୁ ଏଇଠି ଯେମିତି ସେ ଯୋଜନା ପୁରାପୁରି ଠପ୍। କ'ଣ ଅସୁବିଧା ହେଉଛି? ତୁମର ଏଇଠି ଅଛ, ସ୍କୁଲରେ ପାଠ ପଢ଼ୁଛ, ଖେଳକୁଦ କରୁଛ, ଖେଳ ପଡ଼ିଆ ତ ମୋତେ ଦେଖୁଛି ନାହିଁ ଏଇଠି, ହଁ କ'ଣ ଅସୁବିଧା ହେଉଛି କହିଲ, କୁହ। ସାର୍, ଗାଁ ଲୋକମାନେ ସାର୍ ଏ ସାଇଡ଼୍ ସମସ୍ତ ସେ ସାଇଡ଼୍ ସାର୍ ମମତା କହୁଛନ୍ତି ସାର୍, ଏହା ଏହାର ଯେଉଁ ସ୍ମେଲ୍ ଆମକୁ ବହୁତ ଖରାପ ଲାଗୁଛି। ଆମେ ତ ପାଠ ପଢ଼ିଲା ବେଳେ ବହୁତ ଅସୁବିଧା ହେଉଛି ଆମକୁ, ଆମେ ପାଠ ପଢ଼ିଲା ବେଳେ ସେହି ଦୁର୍ଗନ୍ଧ ଆମ ନିଶ୍ୱାସରେ ଯାଉଛି। ବାଉଣ୍ଡ ନଥିବାରୁ ଆମ ଗାଁ ସାରା ଲୋକ ଗୋଟେ ମଳତ୍ୟାଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ରୋଗରେ ସମ୍ମୁଖୀନ ହେଉଛୁ। ଗାଁରେ ପାଇଖାନାର ଅଭାବ ଆମେ ସେ କଥା କହୁଛୁ, ଅଭାବ ରହିଛି ସଚେତନତାର। ଦୁର୍ଗନ୍ଧ ଭିତରେ ଗ୍ରାମବାସୀ ଓ ପଥଚାରୀ ଯାଆସ କରନ୍ତି, କିନ୍ତୁ ବାହ୍ୟ ମଳତ୍ୟାଗ ଉପରେ କାହାର ନିଘା ନାହିଁ। ମତେ ପଚାରିଲେ ମୁଁ କେଉଁ କହିବି, ସେତା ମୋ ଜାଗା ମୁଁ କହିବି, ତମେ କହିବ ନା ମୁଁ କହିବି, କିଏ କାହାକୁ କହିବାକୁ ନାହିଁ। ତମେ ଏବେ ଝାଡ଼ା ବସିଛ, ମୁଁ କହି ତୋ ବୋପାର ଜାଗା, ମୁଁ ଝାଡ଼ା ବସିଛି, ତମେ କହିବ। ଲୋକମାନେ ଘରେ ଝାଡ଼ା ପାଣି ଯେଉଁ ବସିବାକୁ ତାଙ୍କର ନେଟିନ୍ ଜାମ୍ ହୋଇଯାଉଛି, ସାଫ୍ କରିବା ପାଇଁ 3-4 ହଜାର ନାହିଁ ଦରକାର, ସେଇ ସକାଶେ ଘର ଅନ୍ୟରେ ବସୁନାହାନ୍ତି ଆଉ। ବାହ୍ୟ ମଳତ୍ୟାଗକୁ ନେଇ ଲୋକଙ୍କର ଅଜବ ଯୁକ୍ତି, ଏପଟେ ସ୍ୱଚ୍ଛ ଭାରତ ମିଶନର ପୋଷ୍ଟର କେବଳ କାନ୍ଥରେ ହିଁ ସୀମିତ ରହିଛି। ଶୌଚାଳୟ ଅଟେ ସମସ୍ତଙ୍କର, ଶିଶୁ ବୃଦ୍ଧ ଆଉ ଯୁବକଙ୍କର। ଶୌଚାଳୟ ନିୟମିତ ଉପଯୋଗ ସମସ୍ତଙ୍କୁ ରଖେ ନିରୋଗ। ସ୍ୱଚ୍ଛ ଭାରତ ମିଶନର ଇଏ ହେଉଛି ସ୍ୱାସ୍ଥ୍ୟ କାନ୍ଥ, ଏକ ପାଦ ସ୍ୱଚ୍ଛତା ଆଡ଼କୁ। କିନ୍ତୁ ବୁଢ଼ୀଶୁନି ଗ୍ରାମ ପଞ୍ଚାୟତରେ ସମସ୍ତଙ୍କ ପାଦ ପଛକୁ ଆଉ ପଛକୁ, କେବଳ ଏହି ସ୍ଲୋଗାନ କାନ୍ଥରେ ହିଁ ସୀମିତ ରହିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଶୌଚାଳୟ ଅପେକ୍ଷା ଲୋକେ ବାହ୍ୟ ମଳତ୍ୟାଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାର କାରଣ ହୁଏତ ସଚେତନତାର ଅଭାବ ବା ଆଉ କ'ଣ, ତାହା ବର୍ତ୍ତମାନ ସମସ୍ତଙ୍କୁ ପରୀକ୍ଷିବାର ସମୟ ଆସିଛି। ନଦୀକୂଳିଆ ଗାଁ ବୋଲି ବୁଢ଼ୀଶୁଣୀ ଯେତିକି ସୁବିଧା ପାଏ ସେତିକି ଆଶଙ୍କାରେ, କାରଣ ଧୀରେ ଧୀରେ କୂଳ ଖାଉଛି ବାଗୁଆ ନଦୀ, କାଳେ ଚାଷ ଜମି ନଦୀ ସୁଅରେ ଭାସିଯିବ ସେଇ ଭୟ ଘାରିଛି ଚାଷୀଙ୍କୁ। ଆମର ସେ ନଈ ତଳେ ଜମି ଆମର ଅଛି, ପ୍ରାୟ ଗରିବ ଲୋକ କେତେ ଲୋକର ଅଛି ସେଇଠି, ତାର ନାଁ ହେଉଛି ଛପୁନିଆ, ସେ ଜମିର ନାଁ ନଈ ତଳ, ସେଇଠି ଧୋଡ଼ା ହେଇଯାଇଛି ଯେ ନଦୀ ଆଡ଼ୁ ଭାଗିକିରି ଇଆଡ଼େ ବିଲ ଆଡ଼ୁ ଭାଗିଗଲାଣି, ସବୁ ଟିକିଏ ଅଛି। ଯଦି କୌଣସି ସରକାର ନ କରିବେ ସବୁ ଗରିବ ଲୋକଙ୍କର ଜମି ପଳେଇବ ଆସନ୍ତାକୁ। ଯଦି ସରକାର ତା'ର କ'ଣ ପ୍ରତିକାର କରିବେ, ତାକୁ ଶଙ୍ଖ ଫଙ୍ଖ ଗୋଟେ କରିକିରି ତା'ର ବ୍ୟବସ୍ଥା କରିବେ, ତେବେ ପାଣିଟା ଠିକ୍ ନିଷ୍କାସନ ହୋଇପାରିବ ନଦୀକି, ନହେଲେ ପୁରା ଜମି ଯେତିକି ଅଛି ଗାଁ ତଡ଼କୁ ବୁଲି ଧୋଇ ହେଇକିରି ପଳେଇଯିବ। ପଞ୍ଚାୟତରେ ବୁଲିଲା ବେଳେ ଆମକୁ ମିଳିଥିଲେ
ଏମିତି ଜଣେ ଚାଷୀ ଯିଏକି ଅଭାବରୁ କରିଛନ୍ତି ସୁନ୍ଦର ଉଦ୍ଭାବନ। କୋଟପଳି ଗାଁର ଦୂତିକୃଷ୍ଣ ଗୌଡ଼ ନିଜସ୍ୱ ଶୈଳୀରେ ତିଆରି କରିଛନ୍ତି ପାଣି ପମ୍ପ, ଯାହା ଚାଲିବାକୁ କୌଣସି ପ୍ରକାର ଇନ୍ଧନ ଦରକାର ହୋଇନଥାଏ। ପାଇପ୍ କେତେ ଖଣ୍ଡକୁ ନେଇକରି କରାହେଇଛି, ଟି ଏଲ୍ବୋ ଗେଟ୍ ୱାଲ୍ ଏସବୁ ନେଇକରି ଗୋଟେ ପାଇପ୍ରେ ଗୋଟେ ଉଠା ଜଳସେଚନ କରାହେଇଛି। ସେ ତା ସେ ବିନା ଇନ୍ଧନ ପେଟ୍ରୋଲ ଡିଜେଲ ସୋଲାର କି କୌଣସି ମୋଟର ବି ତାହିଁରେ ବ୍ୟବହାର କରାହେଇନି, କେବଳ ଖାଲି ଲଟ୍ ବୁଲ୍ଟକୁ ନେଇକରି ଜିନିଷଟା କରାହେଇଛି, ଯାହାଫଳରେ ମୋର 2 ଏକର ଜମି ସବୁ ବିଭିନ୍ନ ଭେରାଇଟିର ପନିପରିବା ଚାଷ କରିହେଉଛି। ଗୁଡ଼ିଏଶୁଣି ପଞ୍ଚାୟତ ଚାଷ ଓ ଚାଷୀକୁ ନେଇ ଯେତିକି ସମୃଦ୍ଧ, କଳାକୁ ନେଇ ମଧ୍ୟ ସେତିକି ବଳିଷ୍ଠ। ଦେଖ ଏହି ପଞ୍ଚବଟି ବନ, ହିମ ଋତୁ ପଦାର୍ପଣ କରିଛି କାନନେ, ଶୁଭ୍ର ଶ୍ୟାମ ଆରତ ରଞ୍ଜିତେ। ଆଧୁନିକ ଯୁଗରେ ମଧ୍ୟ ଗାଁରେ ବଞ୍ଚାଇ ରଖାଯାଇଛି ପୌରାଣିକ ନାଟକ ନିର୍ମାଣ, ଦୀର୍ଘ ଦିନ ଧରି ଗାଁରେ ରହିଛି ରାମାୟଣ। ଅଛନ୍ତି 35ରୁ ଅଧିକ କଳାକାର। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ରିହର୍ସାଲ ସମୟରେ ଆମେ ପହଞ୍ଚିଥିଲୁ। ରାଜପୁତ୍ର ରାମଚନ୍ଦ୍ର ଦେବର ଲକ୍ଷ୍ମଣ ମୋର ସୁକୁମାର, ଆଉ ମୁଁ ରାଜକନ୍ୟା ରାଜବଧୁ, ବିଧିର ବିଡ଼ମ୍ବନା ରାଜପୁତ୍ର ହୁଏ ସନ୍ନ୍ୟାସୀ। ବର୍ତ୍ତମାନ ତ ଏ ମଡର୍ଣ୍ଣ ସୋସାଇଟିରେ ଲୋକମାନେ ବହୁତ ଏ ଚାକଚକ୍ୟ ଉପରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ କିପରି ସମାଜକୁ ସୋସାଇଟିକୁ କେମିତି ପରିବର୍ତ୍ତନ କରିବୁ, କିଛି ବା ବାର୍ତ୍ତା ବାଣ୍ଟୁବୁ ଯେ ଭଗବାନ ପ୍ରତି ବିଶ୍ୱାସ କର, ସ୍ପିରିଚୁଆଲ ହୁଅ ବା ସମସ୍ତେ ଧର୍ମ ବିଶ୍ୱାସୀ ହୁଅ, ତ ସମାଜର ଚାଲିଛି କୁପଥା, ଯେଉଁ ନାରୀ ନିର୍ଯାତନା, ଏ ପ୍ରକାର କିଛି ଏହା ଦ୍ୱାରା କିଛି ସମାଧାନ ହୋଇପାରିବ, କିଛି ଲୋକ ପରିବର୍ତ୍ତନ ହୋଇପାରିବେ, ସେ ପ୍ରୟାସ ଆମକୁ ଚାଲି ରହିଛି। ହୁଏ ଉଦ୍ଗାରିତ ଜୋରେ ହୀନ ବୀର୍ଯ୍ୟ ଜଟା ଧରି ପାଦେ କର ଆଶ୍ରା। ସମୟ ଉପଯୋଗୀ ନାଟକ ପରିବେଷଣ କରି ଆନନ୍ଦ ପାଆନ୍ତି କଳାକାର। ପିଠିରେ ପତ୍ର ଭାଙ୍ଗିବାଠୁ ଆରମ୍ଭ କରି ଟ୍ୟୁବଲାଇଟ୍ ଖାଇବା ପର୍ଯ୍ୟନ୍ତ ସବୁ ପ୍ରକାର କଳା ଛାତ୍ରୀ ଏମାନଙ୍କୁ ଜଣା। ଜିଲ୍ଲା ବାହାରେ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱିତା କରି ଆସୁଛୁ। ମୁଖ୍ୟ ହେଲା ଏଠି ଯେ ଲୋକମାନେ ବର୍ତ୍ତମାନ ଆଧୁନିକ ଯୁଗରେ ରାମାୟଣ ପ୍ରତି ଲୋକଙ୍କର ଗୋଟେ ମାନେ ବୈତୃଷ୍ଣା ମନୋଭାବ ଆସିଲାଣି, କିନ୍ତୁ ଆମେ ତାକୁ କିପରି ଭାବେ ନୂତନ ଭାବେ କିଛି ତିଆରି କରୁଛେ, ନୂତନ ଶୈଳୀ ଲୋକଙ୍କ ମନକୁ କିପରି ସୁହାଇବ ସେଭଳି କିଛି ନୂତନ ପଦକ୍ଷେପ ନେଇଛୁ। କେବଳ ରାମାୟଣ ନୁହେଁ, ଦୀର୍ଘ 35 ବର୍ଷ ଧରି ଗାଁରେ ରହିଛି ସଂକୀର୍ତ୍ତନ ଟିମ୍। ପିଢ଼ି ପରେ ପିଢ଼ି ଏମାନେ ନାମ ସଂକୀର୍ତ୍ତନ ପରିବେଷଣ କରନ୍ତି, କିନ୍ତୁ ସେମାନଙ୍କର ଦୁଃଖ, ଅନେକ ଥର କଳାକାର ଭତ୍ତା ପାଇଁ ଆବେଦନ କଲେ ମଧ୍ୟ ନିରାଶ ହେବାକୁ ପଡ଼ୁଛି। ସଂକୀର୍ତ୍ତନ ମଣ୍ଡଳୀ ବୁଢ଼ୀଶୁଣୀ 35 ବର୍ଷ ହେଲା ନାମ ସଂକୀର୍ତ୍ତନ ଚାଲିଛି, ଆଉ ବର୍ତ୍ତମାନ ଭତ୍ତା ପାଇଁ ବୋଲି ଆପ୍ଲାଏ କରାଗଲା, ଆଉ ସମସ୍ତେ ଅନୁରୋଧ କରୁଛନ୍ତି, ଆଉ ସମସ୍ତଙ୍କୁ ଭତ୍ତା ମିଳିବାର ସୁଯୋଗ ଦିଆଯାଉ। ଆଉ ଯେତିକି ଆମେ ପିଲା ନାମ ସଂକୀର୍ତ୍ତନ ଅଛୁ, ସମସ୍ତେ ଯାଇକିରି ଆମର ଏଇ ଯେଉଁ ନାମ କଳାକାର ବକ୍ତା ପାଇଁ ବୋଲିକି କେତେ ଅନୁରୋଧ କରୁଛୁ, ଆଉ ଆପ୍ଲାଏ ବି କରୁଛୁ, ଆଉ କାହାରି କିଏ ମଧ୍ୟ ପାଇପାରିନାହାନ୍ତି। ଆଉ ବର୍ତ୍ତମାନ ପିଲାମାନେ ମଧ୍ୟ ବହୁତ ଇଚ୍ଛୁକ, ବହୁତ ଆଗ୍ରହ, ଆଉ ନାମ ପ୍ରତି ସମସ୍ତଙ୍କର ପ୍ରେମ ଅଛି, ଏଣୁ ଆପଣଙ୍କୁ କିଛି ଅନୁରୋଧ ହେଲେ ଆମକୁ କିଛି ବକ୍ତା ସାହାଯ୍ୟ କରାଯାଉ। 35 ବର୍ଷ ହେଲା ଆମେ କଳାକାର, ଏବେ ବର୍ତ୍ତମାନକୁ ଭର୍ତ୍ତା ପାଇଁ ଆପ୍ଲାଏ କରିଥିଲୁ, କିଛି ପାଇଲୁନୁ, ଜଣେ ମାତ୍ର ପାଇଲା, ଆଉ ଯଦି ଭର୍ତ୍ତା ଆମକୁ ସହାୟକ ହେବ ଆମେ ଉପକୃତ ହେବୁ। ବୁଢ଼ୀଶୁଣୀ ଗ୍ରାମ ପଞ୍ଚାୟତ, ଏ ପଞ୍ଚାୟତରେ ବିକାଶ ହୋଇଛି, ତଥାପି ସମୟ ସହ ତାଳ ଦେଇ ଦୌଡ଼ି ପାରୁନି। ପାଇଖାନା ଅଛି, କିନ୍ତୁ ସଚେତନତା ଅଭାବରୁ କାମରେ ଆସୁନି। କଳା ରହିଛି, କିନ୍ତୁ କଳାକାରଙ୍କ ଜୀବନ ସୁଧୁରୁନି। ତଥାପି ଭାଇଚାରା ଓ ଏକତାକୁ ନେଇ ଗର୍ବ କରେ ପଞ୍ଚାୟତ।